이제 말 전에 하고 말해. 거라도 못 들어오지? 시골 어디야 보니? 어디 앉죠? 어디 앉죠? ଇଆଡ଼େ ଅଛି ମୋବାଇଲରେ। ଆରେ ଭାଇ, ଏଇ ଭାଇ ନମସ୍କାର। ନମସ୍କାର। ଏଇ ଖରାରେ ଏମିତି କ'ଣ କରୁଛ କି? ଏ ମକା ଟିକେ ପୁରା ଆଣିଛୁ ବିହନ ଯେ ପକେଇବା କଥା। କ'ଣ ତମେ ତାହେଲେ ମକା ଲଗଉଛ? ହଁ, ଖରା ଥାଉଥାଉ ଟିକେ ପକେଇ ଦଉଛି, ଭଲ ବାଗେଇବ ବୋଲି। ଆଉ ତମେ ଖାଲି ମକା ଲଗଉଛ ନା ଆଉ କ'ଣ ତା ସାଙ୍ଗେ? ଖାଲି ମକା ଲଗଉଛ ପାଇଁ? ଖାଲି ମକା ଲଗଉଛ? ପ୍ରତ୍ୟେକ ବର୍ଷ ଖାଲି ମକା ଆଣି ଦେଉଛି। ମକା ସାଙ୍ଗକୁ ଆଉ ଅନ୍ୟ କ'ଣ ଲଗେଇଲେ ତ ନିହାତି ଭଲ ହବ, ତା ସାଙ୍ଗରେ ଆଉ କ'ଣ କିଛି ଲଗଉନ? ଆଉ କ'ଣ ହେଇପାରିବ କୁହନ୍ତି ଭାଇ, ଏଠି ଚେଷ୍ଟା କରିବା। ମକା ସାଙ୍ଗରେ ତ ଝୁଡ଼ଙ୍ଗ ବି ହେଇପାରିବ। ମୁଁ ତ କେବେ କରିନି, ତେବେ ବି ଚେଷ୍ଟା କରିବା ଆଉ। ହଁ, ତେଣୁ ଆପଣ ଆଗରୁ କେବେ କରିଥିଲେ କି ନାହିଁ ସେ ତ ଅଲଗା କଥା, କିନ୍ତୁ ଏବେ ଆପଣ ମକା ସାଥିରେ ଝୁଡ଼ଙ୍ଗ ଲଗେଇକି ଦେଖନ୍ତୁ ନା, ଆପଣ ବହୁତ କିଛି ପାଇପାରିବେ। ମକା ସିନା ଦେଇକି ତା ଭିତରେ ଝୁଡ଼ଙ୍ଗ ଦିଅ, କିନ୍ତୁ ପୁଣି ଯଦି ଡୁକ ଫୁକ ଜାଙ୍କି ଦେବ ତ ଅସୁବିଧା ହବ, ଆଉ ହେବ ନ ହବ ସେଥିରେ ମୋର ଟିକେ ଡାଉଟ୍ ରହୁଛି। ଆଉ ନା ମକା ଖାଲି ଦେଇଦେବି ବୋଲି ଭାବୁଛି। ହଁ, ବସନ୍ତ ଭାଇ କହୁଛନ୍ତି ଏନେ ଦେବା ବର୍ଷ ଝୁଡ଼ଙ୍ଗ ମଝିରେ କିଛି, ଆଉ ଏମିତିରେ ବି ତ ପରିବା କିଛି ହାଟରୁ କିଣିକି ଆଣୁଛ ନା, ଆଉ ଡାଲି ମଧ୍ୟ କିଣିକି ଆଣୁଛ, ସେଇଥିରୁ ଯଦି କିଛି ମଞ୍ଜି ରହିଯିବ ଆଉ ଝୁଡ଼ଙ୍ଗ ମଞ୍ଜିକି ଡାଲି କରିବା ପାଇଁ ଭଲ ହବ, ଝୁଡ଼ଙ୍ଗ ବି ତରକାରୀରେ ମିଶାଇବା ପାଇଁ ବି ଭଲ ହବ। ଆଉ ଗୋଟେ ବର୍ଷ କରିକି ଦେଖୁନା, ଯଦି ଚାହୁଁଛ ତମେ ଦେବା ବୋଲି ଦେବା ତାହେଲେ, ଆଉ ମାନେ କରିକି ଦେଖ, ଦେଖିବା କ'ଣ କେମିତି ଦେଖନ୍ତି କ'ଣ ହେଉଛି। ଯଦି ଆମେ ମକା ସହିତ ଝୁଡ଼ଙ୍ଗ ଚାଷ କରିବା ତାହେଲେ ଆମେ ଯବକ୍ଷାର ଯାନ ପାଇପାରିବା, ଯାହାକି ଆମର ମକା ଗଛକୁ ସାହାଯ୍ୟ ମିଳିପାରିବ। ଏଇ ଝୁଡ଼ଙ୍ଗରୁ ଯେଉଁ ଆମର ଡାଲି ହେଉଛି, ୟାକୁ ଯଦି ଆମର ଛୁଆ ଓ ଗର୍ଭବତୀ ମା, ପ୍ରସୂତି ମା ଏମାନେ ଖାଇବେ, ତାହେଲେ ୟା ଦେହରେ ବହୁତ ଭରପୁର ପୋଷଣ ମିଳିଯାଏ। ଆଉ ଆମର ଡାଲି ବାବଦକୁ ଯେ ଆମେ ଖର୍ଚ୍ଚ କରିକି କିଣୁଛନ୍ତି ବଜାରରୁ, ତା ବାବଦକୁ ଆମର କିଛି ପଇସା ମଧ୍ୟ ବଞ୍ଚିଯିବ। ମକା ଓ ଝୁଡ଼ଙ୍ଗ ମିଶ୍ରିତ ଚାଷ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? 2 ବର୍ଷରୁ କମ୍ ଶିଶୁର ମା, ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଝୁଡ଼ଙ୍ଗ ଏକ ପୋଷଣଯୁକ୍ତ ଖାଦ୍ୟ ଅଟେ। ହଉ, ହେଲା, କେମିତି କ'ଣ କରାଯିବ ଆପଣ ଟିକେ ବତାନ୍ତୁ ଆମକୁ, ତମ କଥା ମାନୁ ଆମେ କରିବୁ ଆଉ। ହଁ, ତାହେଲେ ଆମେ ଲଗେଇବା ପାଇଁ ହେଲେ ଆମର ଦୌଡ଼ି ଗୋଟେ ଦରକାର, ଆଉ ତା ସାଙ୍ଗକୁ ଗୋଟେ ଗୋଜେ ଲଙ୍ଗଳ ଦରକାର। ହଁ, ଅଛି। ହଉ, ତାହେଲେ ଆଣନ୍ତୁ, ଆମେ ଗାରଟା କି ତାକୁ ଲଗେଇବା। ମକା ଆଉ ଝୁଡ଼ଙ୍ଗ ଚାଷ ଆମର କରିବାକୁ ହେଲେ ମାଟିଟାକୁ 2-4 ଫୁଟ ଭଲ ଭାବରେ ଚଷିଦେବା, ଆଉ ଶେଷ ଥର ଆମେ ଚଷିକି ମାଟିକି ସମାନ କରିଦେବା। ଆଜ୍ଞା, ମୁଁ ତ 2-4 ଫୁଟ ଚଷିଥିଲି ଆଜ୍ଞା, କିନ୍ତୁ ତା ଭିତରେ ବି ମହି ବି ବୁଲେଇ ଦେଇଛି, ଆଉ ଖତ ବି ମଧ୍ୟ ପକେଇ ଦେଇଛି, ଦେଖନ୍ତୁ ନା କେମିତି କଳା ଦେଖାଯାଉଛି ମାଟି। ହଁ, ବହୁତ ଭଲ ହେଇଛି। ତାହେଲେ ଏଥିରେ ଗୋବର ବି ମିଶେଇ ଦେଇଛ? ଆଜ୍ଞା। ହଉ, ତାହେଲେ ଆମେ ମକା ଲଗେଇବା ପାଇଁ ଏବେ ଗାର କାଟିବା। ଆମେ ବର୍ତ୍ତମାନ କ'ଣ କରିବା ନା, ସେ ମୁଣ୍ଡରେ ଗୋଟେ କିଳା ପୋତିଦେବା, ଆଉ ଏଇଠି ଗୋଟେ କିଳା ପୋତିଦେବା। ଆଜ୍ଞା। ଆଉ ଯେଉଁ ସୂତା ସାହାଯ୍ୟରେ ଆମର ଧାଡ଼ି ରାଶି ଦେଉଛି, ଲଙ୍ଗଳ ମାଧ୍ୟମରେ ଆମେ ଗୋଟେ ଗାର ଟାଣି ନେବା। ହଉ, ଠିକ୍ ଅଛି। ହଁ, ଏବେ ଗାର ଟାଣିକି ନିଅ। ହଉ, ଠିକ୍ ଅଛି, ଗାର କାଟୁଛି ମୁଁ। ହଁ, ସେହି କିଳାରୁ ଏବେ ଆଉ 1 ଫୁଟ ଦୂରତାରେ ସେଠି କିଳା ମାରିଦିଅନ୍ତୁ। ଏବେ ଦୌଡ଼ି ସିଧା ସିଧା ଗୋଟେ ଗାର ଟାଣି ନିଅ। ହଁ, ସେହି କିଳାରୁ ଏବେ ଆଉ 1 ଫୁଟ ଦୂରତାରେ ସେଠି କିଳା ମାରିଦିଅନ୍ତୁ। ବାସ୍, ସେପଟେ ସେମିତି ଯାଆନ୍ତୁ, 1 ଫୁଟ ସେଠି ଗୋଟେ କିଳା ମାରନ୍ତୁ। ବାସ୍, ତାକୁ ବାଡ଼େଇ ଦିଅନ୍ତୁ।
ବଢ଼ିଆ ତାକୁ ପୁଟିଳି କରିକି ରଖିଛ ଆଉ ବଢ଼ିଆ ହେଇଛି। ଏହା ସବୁ ଆମେ ମକା ନିଆଁ ଇଏ ନିଆଁ ଶାଳେ ରଖୁ, କାହିଁ ପୋକ ଫୋକ ଲାଗିଯିବ ବୋଲି ତାକୁ ନିଆଁ ପାଖରେ ଟାଙ୍ଗି ଦେଇଥାଉ। ଆଚ୍ଛା ଆଚ୍ଛା, ଏଇଟା ଭାରି ବଢ଼ିଆ ଅଛି, ପୋକ ଫୋକ ଖାଏନି ଆଉ ଆମେ ଏଇଟା ଲଗେଇବା ଆଉ କ'ଣ। ହଁ ତାହେଲେ ଲଗେଇବୁ ସାର ଆଉ। ହଁ ଏବେ ତାହେଲେ ଆମେ ଲଗେଇବା, ନିଅ ଧର, ଧରନ୍ତୁ ଆମେ ଲଗେଇବା ଏବେ। ଆମେ ତାହେଲେ ଏବେ ମକା ଲଗେଇବା, ଏଇଟା ହେଉଛି ଗୋଟେ ଫୁଟିକିଆ ବାଡ଼ି, ଏଠୁ ଆମେ ମାପ ନେବା ଏକ ଫୁଟ। ଏଇ ମକା ଲଗେଇବା ପୂର୍ବରୁ ଯେଉଁ ଆମେ ଗାର ଟାଣିଛନ୍ତି, ଇଏ ତ 2 ଇଞ୍ଚର ଗଭୀରତା ହେଇଯାଇଛି, ତେଣୁ ଆମେ ସେଇଠି ପକେଇବା ଫୁଟରେ ଫୁଟେ, ତେଣୁ ଏଠି ଗୋଟେ ପକେଇବେ। ହଁ ଏଇଠି ପକେଇଲେ 1 ଫୁଟ ହେଲା, ଏଇଠି ମଧ୍ୟ ଗୋଟେ ପକାନ୍ତୁ, ଏବଂ ଏଇଠୁ ମାପି ନେବେ, ଇଏ ମଧ୍ୟ 1 ଫୁଟ ହେଲା, ଏଇଠି ଗୋଟେ ପକେଇ ନେବେ। ଆମର 2 ଧାଡ଼ି ମକା ଲଗେଇ ଦିଆଗଲା, ଏବେ ପୁଣି ଆମେ ଲଗେଇବା ଝୁଡ଼ଙ୍ଗ, 1 ଧାଡ଼ି 2 ଧାଡ଼ି ଛାଡ଼ିକି ପୁଣି ଆମେ 1 ଧାଡ଼ି ପରେ ଲଗେଇବା ଝୁଡ଼ଙ୍ଗ। କେତେ ଇଞ୍ଚରେ ଆଜ୍ଞା ଝୁଡ଼ଙ୍ଗ ଲାଗିବ କହିଲେ? 6 ଇଞ୍ଚ ଦୂରତାରେ ଆମେ ଝୁଡ଼ଙ୍ଗ ଲଗେଇବା। ଠିକ୍ ଅଛି ଆଜ୍ଞା, ମାପିବ। ଏଇଟା ଥିଲା ଗୋଟେ 1 ଫୁଟିଆର ବାଡ଼ି, ୟାକୁ ଆମେ 2 ଭାଗ କରିଦେବା, ୟାକୁ 6 ଇଞ୍ଚ କରିଦେବା, 6 ଇଞ୍ଚ ଦୂରତାରେ ଆମେ ଗୋଟେ ଗୋଟେ ଝୁଡ଼ଙ୍ଗ ମଞ୍ଜି ପୋତିବା। ଆମେ ଯେମିତି ଏଠି 2 ଧାଡ଼ି ମକା ଲଗେଇଲେ, ତାପରେ 1 ଧାଡ଼ି ଦେଉଛନ୍ତି ଝୁଡ଼ଙ୍ଗ, ଠିକ୍ ସେଇଭଳିଆ 2 ଧାଡ଼ି ପରେ ଆଉ 1 ଧାଡ଼ିରେ ଆମେ ଝୁଡ଼ଙ୍ଗ ଲଗେଇବା। ଏମିତି କ୍ରମାନ୍ୱୟରେ ଆମର ଲଗେଇବା ମକାକୁ, ଯେମିତି ଆମେ 2 ଇଞ୍ଚ ଗଭୀରତାରେ ଲଗେଇଲେ ଝୁଡ଼ଙ୍ଗକୁ ମଧ୍ୟ ଠିକ୍ ସେମିତି 2 ଇଞ୍ଚ ଗଭୀରତାରେ ଲଗାଇବା। ମନେ ରହିଲା ତ? ହଁ। ମକା ଓ ଝୁଡ଼ଙ୍ଗ ଲଗାଇବା ପାଇଁ ଏହାର ଅନୁପାତ କ'ଣ? 2 ଧାଡ଼ି ମକା ସହିତ 1 ଧାଡ଼ି ଝୁଡ଼ଙ୍ଗ ଲଗାଇବା। ଝୁଡ଼ଙ୍ଗ ମଞ୍ଜିକୁ ମଞ୍ଜିର ଦୂରତା 6 ଇଞ୍ଚ ରଖିବା। ମକା ମଞ୍ଜିକୁ ମଞ୍ଜିର ଦୂରତା 1 ଫୁଟ ରଖିବା। ପସନ୍ଦ ଭାଇ, ଯେଉଁ ମକା 2 ଧାଡ଼ି ଦେଲେ, ତାପରେ ଯେଉଁ ଧାଡ଼ି ଏବେ ଝୁଡ଼ଙ୍ଗ ଦେଲେ, ସେଇଟା କ'ଣ ପାଇଁ ଦେଲେ? ମକା 2 ଧାଡ଼ି ପରେ ଆମେ 1 ଧାଡ଼ି ଝୁଡ଼ଙ୍ଗ ଦେଉଛନ୍ତି, କାହିଁକି ନା ମକା ଯେତେବେଳେ ଗଛ ବଡ଼ ହୋଇଯିବ ତା ସହିତ ଝୁଡ଼ଙ୍ଗ ବି ଆମର ବଡ଼ ହୋଇଯିବ, ତେଣୁ ଆମେ ରାଞ୍ଜ ଦେବା ପରିବର୍ତ୍ତେ ସେଇ ମକା ଗଛରେ ସେ ଲତା ଭଳିଆ ମାଡ଼ିଯିବ, ତେଣୁ ଆମର ମକାକୁ ମକା ହେବ, ଝୁଡ଼ଙ୍ଗକୁ ଝୁଡ଼ଙ୍ଗ ମଧ୍ୟ ହୋଇପାରିବ। ମକା ଗଛଟା ଆମର 15 ଦିନ ପରେ ଯେତେବେଳକୁ ଉଠିଯିବ, ଯେଉଁ ଆମେ ହାଣ୍ଡି ଖତ ଯେଉଁ ଦେଖିଥିଲେ ଭିଡ଼ିଓ, ମନେ ଅଛି ନା ଦିଦି? ବାସ୍ ସେଇ ହାଣ୍ଡି ଖତ, ବାସ୍ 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 ହାଣ୍ଡି ଖତ କେତେବେଳେ ପ୍ରୟୋଗ କରିବା ନା, ମକା ମଞ୍ଜି ଆଉ ଆପଣଙ୍କର ଝୁଡ଼ଙ୍ଗ ମଞ୍ଜି ଯେଉଁ ସମୟରେ ଲଗେଇବା ତା'ର 15 ଦିନ ପରେ ଆମେ ଖତ, ହାଣ୍ଡି ଖତ ପ୍ରୟୋଗ କରିବା, ଆଉ ଯେତେବେଳେ ଗଛ ବାହାରିଯିବ ସେତେବେଳେ ମଧ୍ୟ କୋଡ଼ା ଖୋସା କଲାବେଳକୁ ସେତେବେଳେ ମଧ୍ୟ ଆମେ ଆଉ ଥରେ ହାଣ୍ଡି ଖତ ପ୍ରୟୋଗ କରିପାରିବା। ଏଇଭଳି 2 ଥର ଆମର ଖତ, ହାଣ୍ଡି ଖତ ପ୍ରୟୋଗ କରାଯିବ। ଝୁଡ଼ଙ୍ଗ ଗଛ ଭଲ ବଢ଼ିବା ପାଇଁ କ'ଣ ବ୍ୟବହାର କରିବା ଦରକାର? ଝୁଡ଼ଙ୍ଗ ଗଛ ଭଲ ବଢ଼ିବା ପାଇଁ 2 ଥର ହାଣ୍ଡି ଖତ ବ୍ୟବହାର କରିବା। 30ରୁ 45 ଦିନ ହୋଇଗଲା ପରେ ଆମର ଝୁଡ଼ଙ୍ଗ ହୋଇଯିବ, ଆଉ ଯାହା ଆମର ଫଳ ଫଳିବ ଆମେ ନିଜେ ଖାଇପାରିବା, ଆଉ ଅଧିକ ହେଲେ ଆମେ ବଜାରରେ ମଧ୍ୟ ବିକ୍ରି କରିପାରିବା। ଗଛରେ ଆମର ଶୁଖିଗଲା, ତାକୁ ଆମେ ତୋଳି ଆଣିକି ଖରାରେ ଶୁଖେଇବା, ଭଲ ଭାବରେ ଶୁଖିଗଲା ପରେ ଆମେ ତାକୁ ବାୟୁ ଚଳାଚଳ ହେଉନଥିବା ଜାଗାରେ ବେଗୁନିଆ ପତ୍ର ସହିତ ବସ୍ତାରେ ବାନ୍ଧିକି ରଖିପାରିବା।
ଆଉ ଆମର ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆମେ ତାକୁ ଡାଲି କରିକି ଖାଇପାରିବା। ଠିକ୍ ଆମର ସେଇଭଳିଆ ମକା 45-60 ଦିନ ଭିତରେ ପାକଳ ହୋଇଯିବ, ତାପରେ ଆମେ ତାକୁ ଆଣିବା ଖାଇପାରିବା। ଆମର ଯାହା ଆମେ ବଜାରରେ ବି ଅଧିକା ହେଲେ ବଜାରରେ ବି ବିକ୍ରି କରିପାରିବା, ଆଉ ଯାହା ସବୁ ବଳକା ସେ ରହିଯିବ ଗଛରୁ ଆଣିକି ଆମେ ତାକୁ ପୁଣି ଶୁଖାଇ ପାରିବା। ଶୁଖାଇକି ତାକୁ ଭଲ ଭାବରେ ଶୁଖିଗଲା ପରେ ତମେ ଯେମିତି ବିହନଟାକୁ ରଖିଥିଲ, ଭଲ ଭାବରେ ଯତ୍ନ କରିଥିଲ, ସେମିତି ଆମେ ତାକୁ ରଖିପାରିବା ମଧ୍ୟ ବିହନ ପାଇଁ। ଏବଂ ତାକୁ ଯେତେବେଳେ ଆମର ଦରକାର ପଡ଼ିବ ସେତେବେଳେ ଆମେ ଆଣିକି ତାକୁ ମକା ଖଇ ହୁଏ, ଆମେ ମକା ଖଇ କରିକି ଖାଇପାରିବା, ଆଉ ହାଲୁଆ କରିକି ମଧ୍ୟ ଖାଇପାରିବା। ମକା ହଁ ମକା ଭାତ କରିକି ଖାଇ ହେବ। ସାର୍, ମକା ଆଉ ଝୁଡ଼ଙ୍ଗ ଯେଉଁ ମିଶିକି ଚାଷ କରାଏ ସେଥିରୁ କେତେ ଅମଳ ପାଇବ? ଆମେ ଗୋଟେ ଏକରେ ହାରାହାରି 12-15 କ୍ୱିଣ୍ଟାଲ ମକା ପାଇପାରିବା। ସେଇଭଳି ଏକ ଏକରରେ ଯଦି ଆମେ ଝୁଡ଼ଙ୍ଗ ଚାଷ ମକା ସହିତ କରୁଛନ୍ତି ତାହେଲେ 4-5 କ୍ୱିଣ୍ଟାଲ ପରିବା ଆକାରରେ ପାଇପାରିବା। ଆଉ ଯାହାଟା ଆମର ରହିଯାଉଛି ସେଇଥିରୁ ମଧ୍ୟ ଆମେ 50-60 କେଜି ପାଇପାରିବା, ଆଉ ତାକୁ ବିହନ ଆକାରରେ ଯତ୍ନରେ ରଖିପାରିବା। ଭାଇ, ଆମର ଏଇ ମକା ଆଉ ଝୁଡ଼ଙ୍ଗ ଯେଉଁ ମିଶ୍ରିତ ଚାଷ, ଏଇଟା ଆମର ଭାରତ ଆଉ OUAT ତରଫରୁ ବଡ଼ ମହୁଲଡ଼ିଆ ଗ୍ରାମରେ ବହୁତ ସଫଳତମ ଭାବରେ କରାଯାଇଥିଲା, ତେଣୁ ତାର ଫଟୋ ମୋ ପାଖରେ ଅଛି, ଟିକେ ଦେଖନ୍ତୁ। ଭଲ ହେଲା ବସନ୍ତ ଭାଇ ଆସିଲ, ଆଉ ଏବେ ବି ମୁଁ ଶିଖିଲି ଗୋଟେ ଜିନିଷ ଚାଷ ବିଷୟରେ ଟିକେ, ଆଉ ଏଇଠୁ ଆଣିକି ଯେଉଁ ଭାଇମାନେ ବି ମଧ୍ୟ ପାଖରେ ଅଛନ୍ତି ତାଙ୍କୁ ବି ମଧ୍ୟ ଶିଖେଇବି। ଆଉ ଏକରେ ବିଛା ଧର ଆମର ଏତିକି ଅମଳ ହେଉଛି, ଆଉ ତମର ମକା ଥିରେ ଆମେ ଜାଣିନଥିଲୁ, ମକା ଥିରେ ସେଇ ସାଙ୍ଗରେ ଝୁଡ଼ଙ୍ଗ ବୋଲି ତମେ ଆସିଲ ବୋଲି ଜିନିଷଟା ଶିଖେଇଲ। ହଉ, ବହୁତ ସମୟ ହେଲା, ଆମେ ଏବେ ଯିବା, ମୋର ମଧ୍ୟ ସେଆଡ଼େ କାମ ଅଛି। ହଁ, ମଝିରେ ମଝିରେ ଆସିବେ ଆଜ୍ଞା, ଟିକେ ଏମିତି ଦେଖା ହେବେ, ଟିକେ କାମ ଇଏ କାମ ଟିକେ କହିବେ ଶିଖେଇବେ। ହଁ, ନିହାତି ମୁଁ ଆସିବି। ହଉ, ନମସ୍କାର।